ଜାଗା ଟ୍ରେନ୍ ଦୁର୍ଘଟଣା, କିଟୋ କିସ୍ ପକ୍ଷରୁ ବଡ଼ ଘୋଷଣା। ଘୋଷଣା କଲେ କିଟୋ କିସ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ। ଓଡ଼ିଶାରୁ ମୃତ ହୋଇଥିବା 49 ଜଣ ପରିବାରକୁ ମିଳିବ ଯୋଗ୍ୟତା ଅନୁଯାୟୀ ଚାକିରି। ମୃତକଙ୍କ ପିଲାଙ୍କୁ କିଟୋ କିସ୍ ପକ୍ଷରୁ ମାଗଣା ଶିକ୍ଷା ପ୍ରଦାନ କରାଯିବ। ଏନେଇ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି ଅଚ୍ୟୁତ ସାମନ୍ତ। ଯାହା ବର୍ତ୍ତମାନର ବଡ଼ ଖବର ଆସି ପହଞ୍ଚୁଛି, ବାହାନଗା ଟ୍ରେନ୍ ଦୁର୍ଘଟଣା, କିଟୋ କିସ୍ ପକ୍ଷରୁ ବଡ଼ ଘୋଷଣା। ଘୋଷଣା କଲେ କିଟୋ କିସ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ। ଓଡ଼ିଶାରୁ ମୃତ ହୋଇଥିବା 49 ଜଣ ପରିବାରକୁ ମିଳିବ ଯୋଗ୍ୟତା ଅନୁଯାୟୀ ଚାକିରି। ମୃତକଙ୍କ ପିଲାଙ୍କୁ କିଟୋ କିସ୍ ପକ୍ଷରୁ ମାଗଣା ଶିକ୍ଷା ପ୍ରଦାନ କରାଯିବ। ଏନେଇ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି ଅଚ୍ୟୁତ ସାମନ୍ତ।